ଶୀତ ହଉ କି ବର୍ଷା ହଉ କି ଖରା ହଉ କି ବାତ୍ୟା ହଉ ଆମେ ପଖାଳ ଖାଇବା କଥା ଖାଇବୁ। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଲଞ୍ଚରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହିତ ପଖାଳ କଂସେ ଖିଆ ଯାଇଥିଲା। ଏଇ ଦେଖନ୍ତୁ, ସାନୁ ମୋତେ ବାଘ ହେଇ ଡରଉଥିଲା। ବାଘ ଛେଳି ଖେଳ ସରିଲା ପରେ ଆମେ ବାହାରି ଯାଇଥିଲୁ ଆମ ସୋସାଇଟିରେ ହେଉଥିବା ଛଟ୍ ପୂଜା ଦେଖିବାକୁ। ଛଟ୍ ପୂଜା ପ୍ରଥମେ କିଏ କରିଥିଲେ ଆପଣମାନେ ଜାଣିଛନ୍ତି? ଯେଉଁମାନେ ଛଟ୍ ପୂଜା ବିଷୟରେ ଜାଣିଛନ୍ତି ସେମାନେ ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ନ ଜାଣିଛ ତାହେଲେ ଶୁଣନ୍ତୁ। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଯେତେବେଳେ ନିଜ ରାଜ୍ୟକୁ ଫେରିଥିଲେ, ସୀତାମାତା ସେତେବେଳେ ନିଜ ପରିବାରର ମଙ୍ଗଳ ପାଇଁ ଛଟ୍ ପୂଜା କରିଥିଲେ। ତ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ନଦୀ କୂଳରେ ସୂର୍ଯ୍ୟ ଦେବତାଙ୍କୁ ନିଷ୍ଠାର ସହିତ ସେ ଅର୍ଘ୍ୟ ଦେଇଥିଲେ। କଥାରେ ମନାଯାଏ ସୂର୍ଯ୍ୟ ଦେବତାଙ୍କ ଭଉଣୀଟି ମେୟକୁ ପରିବାର ଓ ସନ୍ତାନର ସୁରକ୍ଷା ଦେବୀ ବୋଲି ମନାଯାଏ। ପିଲାମାନଙ୍କ ଓ ପରିବାର ମଙ୍ଗଳ ପାଇଁ ବିହାର ସବୁ ମହିଳାମାନେ ଛଟ୍ ପୂଜା କରିଥାନ୍ତି। ଆମେ ସେ ଆଣ୍ଟିକି ପଚାରିବାରୁ ସେ ଆଣ୍ଟି ଆମକୁ ସବୁ ବୁଝେଇ କହିଦେଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।